ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ବାମପଦାଠାରେ ଏକ ଓଭରବ୍ରିଜ୍ ନିର୍ମାଣ ଦାବି ଏବଂ ରେଳ ଲାଇନ୍ ମରାମତି ନେଇ ସେମାନେ ଜାତୀୟ ରାଜପଥ 16 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି, ଯେଉଁଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇଛି ଏବଂ ଜନଜୀବନ ଯିବାରେ ଅସୁବିଧା ହେଉଛି। ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ କି ଦୀର୍ଘ 8 ଧରି ସେମାନେ ଏଠାରେ ଦାବି କରୁଛନ୍ତି ଏଠାରେ ଏକ ଓଭରବ୍ରିଜ୍ ହେଉ, ଏବଂ ଯେଉଁଥିପାଇଁ କି ପାଖାପାଖି 30-40 ଲୋକଙ୍କର ଜୀବନ ଗଲାଣି, ଏବଂ ଏ କଥାକୁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରେଳ ବିଭାଗ ଏବଂ NH କର୍ତ୍ତୃପକ୍ଷକୁ ସେମାନେ ଜଣାଇଛନ୍ତି। କିନ୍ତୁ 8 ଧରି ସେମାନଙ୍କ କଥା ନ ଶୁଣିବା ଫଳରେ ସେମାନେ ବାଧ୍ୟ ହୋଇ ଏହା ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ। ଆଜି ରାସ୍ତାକୁ ରେଳ ରାସ୍ତା ବନ୍ଦ କରିବା ସହିତ ଜାତୀୟ ରାଜପଥ 16 ମଧ୍ୟ ବନ୍ଦ କରିଛନ୍ତି। ତ ଏନେଇକି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ କେତେ ସମୟ ଏ ରାସ୍ତା ରୋକ ଚାଲିବ ବା ରେଳ ରୋକ ଚାଲିବ ସେ ନେଇକି ଆଲୋଚନା କରିବା ଯେଉଁ ସୁରକ୍ଷା ବାମପଦା ସୁରକ୍ଷା କମିଟିର ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ 16 ଜାତୀୟ ରାଜପଥ 6 ରେଳ ଲାଇନ୍କୁ ମଧ୍ୟ ଯେଉଁ ନୀଳଗିରିକୁ ସଂଯୋଗ କରୁଛି ତାକୁ ମଧ୍ୟ ବନ୍ଦ କରିଛନ୍ତି। ମୁଖ୍ୟ ଦାବି କ'ଣ ରହିଛି ଆଉ କାହିଁକି ରାସ୍ତା ଅବରୋଧ କରୁଛନ୍ତି, ଯେଉଁଥିପାଇଁ କି ଜନସାଧାରଣଙ୍କର ମଧ୍ୟ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜୁଛି। ଆମେ ବାଧ୍ୟ ହେଇଛୁ ଆଜି 2013 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଦୀର୍ଘ 8-9 ଏଠି ଆନ୍ଦୋଳନ କରିଚାଲିଛୁ ଯେ ଏଠାର ଓଭରବ୍ରିଜ୍ ଗୋଟେ ନିହାତି ଆବଶ୍ୟକ। ଏଇଟା ହେଉଛି ମରଣ ଜନତା ପାଲଟିଛି ଏଇ ଜାଗା, ତେଣୁକରି ୟାଦ୍ୱାରା ବର୍ତ୍ତମାନ ଓଭରବ୍ରିଜ୍ ହେବା ପାଇଁ ତା ଟେଣ୍ଡର ହୋଇଯାଇଛି। ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ୍ ସାର୍ କାମ କରୁଛି, କରିବା ପାଇଁ ଆସିକି ବସିଛି, କିନ୍ତୁ ରେଳ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ରେଲୱେ ପର୍ସନ୍ର ଯେଉଁ ମ୍ୟାପ୍ ଡିଜାଇନ୍ଟା ସେମାନେ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କିଛି କରୁନାହାନ୍ତି, ଯେଉଁଥିପାଇଁ କି ଏଠି ଓଭରବ୍ରିଜ୍ ହୋଇପାରୁନାହିଁ। ଦ୍ୱିତୀୟରେ ଗଲା ଆମେ ଯେଉଁ ଲେବୁଲ୍ କ୍ରସିଂ ଗେଟ୍ ତିନୋଟି ଅଛି, 97, 98, 99, ଏଇଟା ହେଉଛି 99। ତିନୋଟି ଗେଟ୍ରେ ତାର ରାସ୍ତାର ଅବସ୍ଥା ଅତି ଶୋଚନୀୟ, ଯେଉଁଟା ରେଲୱେ ପର୍ସନ୍ଟା, ସେଇଟା ଆମେ ବାରମ୍ବାର କହିଲୁ ଯେ ଏଇଟା ରିପେୟାରିଂ କରନ୍ତୁ। ତାଙ୍କର ଯେଉଁ ଅଛି କମ୍ପ୍ଲେନ୍ ବୁକ୍ରେ ଆମେ ଲେଖିକି ଦେଲୁ ଯେ ଏଠି କରାଯାଉ ବୋଲି ରାସ୍ତାଗୁଡ଼ା ରିପେୟାରିଂ କରାଯାଉ, ସେ କରୁନାହାନ୍ତି। ତୃତୀୟରେ ଗଲା କଲଭର୍ଟ, ଏଠି ଯେଉଁ ପାଣି ଡ୍ରେନେଜ୍ର ସୁବିଧା ନାହିଁ, ଯେଉଁଥିପାଇଁ କି ବର୍ଷା ଦିନରେ ଅଳ୍ପ ବର୍ଷା ହେଲେ ଏଠି ପାଣି ଜମି ରୁହେ, ଲୋକ ଯାତାୟାତର ଅସୁବିଧା ହୁଅନ୍ତି ଏବଂ ଆକ୍ସିଡେଣ୍ଟ ଦୁର୍ଘଟଣା ଏଠି ଘଟେ। ସେଇଟାକୁ ବର୍ତ୍ତମାନ ଆମେ କଲଭର୍ଟ ଚାହୁଁଛୁ, ଡ୍ରେନ୍ ଆଉ କଲଭର୍ଟ ଏଠି ଦୁଇପଟରେ ଦୁଇଟା ଦରକାର ହାଇରୋଡ଼୍ର ପାଣିଟା ପାସ୍ କରିବା ପାଇଁ। ତାପରେ ଚତୁର୍ଥରେ ଗଲା ଯେଉଁ ବାମପଦା ଛକରୁ ନୀଳଗିରି ପର୍ଯ୍ୟନ୍ତ ଯେଉଁ ରୋଡ଼୍ଟା ଯାଇଛି ରେଲ ଲାଇନ୍ କଡ଼େ କଡ଼େ, ସେ ରୋଡ଼୍ଟାକୁ ପରମିସନ୍ ଦିଅନ୍ତୁ। ଯେଉଁ ଆମର ରୋଡ଼୍ PWD ଏବଂ RD ବାଲା ଯେଉଁ ରାସ୍ତା କରୁଛନ୍ତି, ତାଙ୍କ ରୋଲର୍ ତାଙ୍କର ମେସିନ୍ ପତ୍ର ରେଲୱେ ବିଭାଗ ସିଜ୍ କରୁଛି, ସେଇଟା ଆମେ ଚାହୁଁଛୁ ପରମିସନ୍ ଦେଲେ ସେ ରୋଡ଼୍ଟା ନୀଳଗିରିକୁ ସଂଯୋଗୀକରଣ ହୋଇପାରିବ, ଲୋକଙ୍କର ଯାତାୟାତର ଦୀର୍ଘ କାଳ ପାଇଁ ଦେଇଛୁ, ଏଠି ବସିଛୁ ରେଳ ଲୋକ କରିକି ଆମେ ଧାରଣାରେ ବସିଛୁ। ଆମେ ଦେଖୁଛୁ ଦୀର୍ଘ 8 ଧରି ୟା ପୂର୍ବଥର ମଧ୍ୟ ସେ ଜାତୀୟ ରାଜପଥ ଅବରୋଧ କରିଥିଲେ, NH କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗରେ ଆସିକି ମଧ୍ୟ ଆଲୋଚନା କରିଥିଲେ, ପ୍ରତିଶ୍ରୁତି ମଧ୍ୟ ସେତେବେଳେ ଦେଇଥିଲେ କି ତୁରନ୍ତ ଆମେ ଏ ଦିଗରେ ଯେଉଁ ଓଭରବ୍ରିଜ୍ କଥା କହୁଛନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଛି, ପାଖାପାଖି 40 ଲୋକଙ୍କର ଜୀବନ ଗଲାଣି, ଆପଣ ସେତେବେଳେ ପ୍ରତିଶ୍ରୁତି ପାଇଥିଲେ ଦେଇଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ନିର୍ମାଣ ହେଇପାରୁନି। ଫେର ଆଜି ଆପଣ ବସିଛନ୍ତି ସେ ରାସ୍ତାରେ କହି ଆନ୍ଦୋଳନ କରୁଛନ୍ତି, ଭାବୁଛନ୍ତି ଏ ଆନ୍ଦୋଳନ ଫେର କଲେ ଆପଣଙ୍କର ଯେଉଁ ଦାବି ଅଛି ସେ ପୂରଣ ହେଇଯିବ? ପୂରଣ କରୁନାହାନ୍ତି ବୋଲି ଆଜି ବାମପଦା ସୁରକ୍ଷା ମଞ୍ଚ ଯେଉଁ ଭାବରେ ଆଜି ରାସ୍ତା ରୋକ NH ବା ରେଲୱେ ଲାଇନ୍କୁ ବନ୍ଦ କରିଛନ୍ତି, ଏହା ଯଥାର୍ଥ। ଏଇଥିପାଇଁ ଯଥାର୍ଥ କହିବାର କାରଣ ହେଉଛି ଏଇଟା ଥରେ ନୁହଁ, ଏମିତି ଅନେକ ଥର ହେଲାଣି, ଏଠି ବହୁତ ଲୋକଙ୍କର 40 ଲୋକଙ୍କର ଜୀବନ ଗଲାଣି। ନାହିଁ ଏଠି ମଧ୍ୟ ବାର ବାର ଏ ଯେଉଁ ରେଲୱେ ଡିପାର୍ଟମେଣ୍ଟ ରହିଛନ୍ତି, ରେଲୱେ ଡିପାର୍ଟମେଣ୍ଟ ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। NH ଯେଉଁ ବାର ବାର କହୁଛନ୍ତି ହଁ ଆଜ୍ଞା ବ୍ରିଜ୍ ହେବ, ଏଠି ବହୁତ ଲୋକଙ୍କର ଜୀବନ ଗଲାଣି, ଏଇଥିପାଇଁ ଆଜି ଏଇ ଧାରଣା ଦିଆଯାଇଛି। ଏଠି ମଧ୍ୟ ଦେଖୁଥିବେ ଏଇ ଯେଉଁ ରବର ପଡ଼ିଛି, ଏଠି ରବରର ଯେଉଁ ଛୋଟ ଛୋଟ ଗାଡ଼ି ସିଏ ବି ମଧ୍ୟ ଏଠି ଲୋକମାନେ ହଇରାଣ ହେଉଛନ୍ତି, ମୋଟରସାଇକେଲ ଟିକେ ସ୍ପିଡ଼ ହେଲାକୁ ପଡ଼ୁଛନ୍ତି, ସେଇଥିପାଇଁ ଏ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ ରେଲୱେ ଯେଉଁ ଡକ୍ୟୁମେଣ୍ଟସ୍ କରିକି ଦେବା କଥା NH ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ମ୍ୟାପ୍ କେଉଁ ଡିଜାଇନ୍ ହେବ ଦେଇନାହାନ୍ତି, ସେପର୍ଯ୍ୟନ୍ତ ରେଲୱେ ଲାଇନ୍ ବନ୍ଦ ହେବ। NH ଆମେ କିଛି ସମୟ ପାଇଁ ରେଲୱେ କରୁଛୁ, ସରି NH କରୁଛୁ, ତାପରେ ରେଲୱେ ଲାଇନ୍ ବନ୍ଦ ରହିବ, ଛାଡ଼ିଦେବେ ହେଣେ ରେଳ ଲାଇନ୍ ବନ୍ଦ ରହିବ। ଦେଖୁଛୁ ଦୀର୍ଘ ଦିନର ଯେଉଁ ଦାବି ରହୁଛି ସେମାନଙ୍କର କହିବା କଥା, ପାଖାପାଖି 40 ଲୋକଙ୍କର ଜୀବନ ଗଲାଣି, ଆଉ ତା ସହିତ NH ଯେଉଁ ମରାମତି କଥା କୁହନ୍ତୁ ବା ରେଳ ଲାଇନ୍କୁ ମରାମତି କଥା କୁହନ୍ତୁ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ଏ ଆନ୍ଦୋଳନ ତୀବ୍ରତର କରିଛନ୍ତି, ଏବଂ କିଛି ସମୟ ପରେ NH ଖୋଲିବା ସହ ରେଳ ଲାଇନ୍କୁ ପୁରା ବନ୍ଦ କରିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଆପଣ ଦେଖୁଛନ୍ତି ଆଜ୍ଞା, ଆମେ ଦେଖୁଛୁ ଗତଥର ବି ଆପଣ ବସିଥିଲେ, ଯେଉଁ କଥା ପ୍ରତିଶ୍ରୁତି ମିଳିଥିଲା ଆଜି ବି ଥରେ ବସିଛନ୍ତି।
ଆପଣ ଦେଖୁଛନ୍ତି ଯଦି ସାଧାରଣ ଲୋକଙ୍କୁ ହଇରାଣ ହରକତ କରି କ'ଣ ଦାବି ହାସଲ କରାଯାଏ ଆପଣ ଭାବୁଛନ୍ତି ଏଇଟା ଠିକ୍ ହେଇଛି ବୋଲି ନା ପ୍ରକୃତରେ କାହିଁକି ମାନେ ଯେଉଁ ହକ୍ ପାଇଁ ଲଢୁଛନ୍ତି ନା କ'ଣ ପ୍ରକୃତରେ ଭାବୁଛନ୍ତି ଆମେ ଆମର ହକ୍ ପାଇଁ ଲଢେଇ କରୁଛୁ ଜନସାଧାରଣ ଏଇଟା 2013 ମସିହାରୁ ଏ ବାମପଦା ସୁରକ୍ଷା ମଞ୍ଚ ତରଫରୁ ସେ ପ୍ରତ୍ୟେକ ଥର ଏ ଦାବି ଉପସ୍ଥାପନ କରୁଛନ୍ତି ପ୍ରତ୍ୟେକ ଥର ରାସ୍ତାରୋକ କରୁଛନ୍ତି ଯିଏକି ଆପଣମାନେ ସମସ୍ତେ ଦେଖୁଥିବେ ଏଭଳି ଗୋଟେ ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳରେ ଯେଉଁ ଶିଳ୍ପାଞ୍ଚଳକୁ ଯିବା ପାଇଁ 3 ଜାଗାରୁ ଯାତାୟତ କରୁଛନ୍ତି ଲୋକ ନ୍ୟାସନାଲ ଜାତୀୟ ରାଜପଥରେ ବି ଲୋକ ଯିବା ଆସିବା କରୁଛନ୍ତି ସେ ପ୍ରତି ମୁହୂର୍ତ୍ତରେ ଯଦି ଆକ୍ସିଡେଣ୍ଟ ହୁଏ ଇଏ 3-4 ବର୍ଷ ଭିତରେ 40ରୁ ଅଧିକ ଲୋକ ଏଠି ଆକ୍ସିଡେଣ୍ଟ କଲେଣି ବର୍ଷା ଦିନେ ପାଣିରେ ଡୁବୁ ଡୁବୁ ଲୋକ ଜାଣିପାରନ୍ତି ନାହିଁ ଏଇଟା ରାସ୍ତା ଅଛି କି ଖାଲ ଅଛି ଆକ୍ସିଡେଣ୍ଟ ହେଉଛି ଡ୍ରେନେଜ୍ର ଅବସ୍ଥା ଏଠି ଠିକ୍ ଭାବରେ ନାହିଁ ଯେଉଁ ଦାବି ଉପସ୍ଥାପନ କରାହେଉଛି ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇଯାଉଛନ୍ତି ଏଠି ଗୋଟେ ଓଭରବ୍ରିଜ୍ ହେବ ଆଜି ଲେବୁଲ୍ କ୍ରସିଂ 3ଟି ଗେଟ୍ର ଦେଖନ୍ତୁ ଆପଣମାନେ ଏଠି ଭଙ୍ଗା ରୁଜା ଅବସ୍ଥାରେ ପଡ଼ି ରହିଛି ଯେ ଜନସାଧାରଣଙ୍କୁ ଆମେ ତାଙ୍କୁ ମାନେ କଷ୍ଟ ଦେବା ପାଇଁ ଚାହୁଁନି ବା ହଇରାଣ କରିବା ପାଇଁ ଚାହୁଁନି ଜନସାଧାରଣ ସମୂହ ଚିନ୍ତା କରୁଛୁ ଏଠି ମାନେ ସୁରକ୍ଷା ଭିତରେ ଯାଆନ୍ତୁ ଆକ୍ସିଡେଣ୍ଟ ନ ହଉ ମାନେ ଯେଭଳି ଅବସ୍ଥାରେ ପଡ଼ି ରହିଛି ଆପଣମାନେ ପ୍ରାୟ ଦେଖିପାରୁଥିବେ ଇଏ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି ଆଜି ମୁଁ କହିବାକୁ ଚାହେଁ ଏ ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କେବଳ ପ୍ରତିଶ୍ରୁତି ଗାର ଭିତରେ ରହିଯାଉଛି ଆଜି ରେଲୱେ କଥା କୁହନ୍ତୁ ରେଲୱେ ଯେଉଁ ଭାରତବର୍ଷର ପ୍ରାୟ ଯେତେ ପର୍ଯ୍ୟନ୍ତ ଆମ ପାଖରେ ସେମାନେ ପୁଣି ଆସିକି ଉପସ୍ଥାପନ ନ କରିଛନ୍ତି କର୍ତ୍ତୃପକ୍ଷ ଯେ ଦାବି ଉପସ୍ଥାପନ ଆମେ ଆପଣଙ୍କ ଦାବିକୁ ମାନିଲୁ ଆମେ କୌଣସି ତାଙ୍କ ଭିତରେ ଭୁଲ ବୁଝାମଣା ରହୁଛି ଇଏ ତାକୁ କାଦୁଅ ଫିଙ୍ଗୁଛି ସିଏ ତାଙ୍କୁ କାଦୁଅ ଫିଙ୍ଗୁଛି ରାଜ୍ୟ ସରକାର କେନ୍ଦ୍ର ସରକାର କେନ୍ଦ୍ର ସରକାର ରାଜ୍ୟ ସରକାର କିନ୍ତୁ ଆଜି ଭାରତବର୍ଷରେ ସବୁ କ୍ଷେତ୍ର ଦ୍ରୁତ ବିକାଶ ଚାଲିଛି ଆଜି କାହିଁକି ଏଇ ଓଭରବ୍ରିଜ୍ ଏଠି ଅଟକି ଯାଇଛି ଆଜି ରେଲୱେ କାହିଁକି ଏଠି ଠିକ୍ ଭାବରେ ଗୋଟେ ଯାତାୟତ ବିକାଶ ଅଟକି ଯାଇଛି କେନ୍ଦ୍ର ରାଜ୍ୟ ମଧ୍ୟରେ କାଦୁଅ ଫୋପଡ଼ାକୁ ନେଇ ବାଲେଶ୍ୱରରେ ବିକାଶ ଅଟକି ଯାଉଛି ଏଠି ଅଛନ୍ତି ବାମପଦାବାସୀମାନେ ମଧ୍ୟ ଅଛନ୍ତି ଆଜ୍ଞା ଆମେ ଦେଖୁଛୁ ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱରେ ବିଭିନ୍ନ ଟ୍ରକ୍ ପଡ଼ି ରହିଛି ମାନେ ଅଟକି ରହିଛନ୍ତି ରାସ୍ତା ଅବରୋଧ ହେଇଛି ଏ ସମସ୍ୟା ଆଜିର ନୁହେଁ ଦୀର୍ଘ 8 ବର୍ଷର ସରକାର ପ୍ରଶାସନ ବା ରାଜ୍ୟ ସରକାର କେନ୍ଦ୍ର ସରକାର ଦୁଷୁଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦୁଷୁଛନ୍ତି ଇଏ ଘଡ଼ିଛନ୍ତି ମୁହୂର୍ତ୍ତ ଭିତରେ ଏଭଳି ବାରମ୍ବାର ରାସ୍ତା ଅବରୋଧ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି କ'ଣ କହିବେ ହନ୍ତସନ୍ତ ଏଠି ଡେଲି ଆକ୍ସିଡେଣ୍ଟ ଏ ଯେଉଁ ରାସ୍ତା ହେଇଛି ପୁରା ମରଣ ଯନ୍ତା ହେଇଯାଇଛି ପୁରା ଆଉ ଯଦି ଏହାର ବ୍ରିଜ୍ ନ ହେବ ଏଠି ଡେଲି ଲୋକ ମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଆଉ ତା ଅପେକ୍ଷା ଘଣ୍ଟେ 2 ଘଣ୍ଟା ଯଦି ସରକାର କାନରେ ବାଜେ ସେଥିପାଇଁ ଚେଷ୍ଟା କରାହେଉଛି ଆଉ ଲୋକମାନେ ବୁଝିଛନ୍ତି ଯେହେତୁ ବାରମ୍ବାର ଏଠି ଘଟଣା ଦୁର୍ଘଟଣା ହେଉଛି ଲୋକଙ୍କ ଜୀବନ ଯାଉଛି ଯଦି ଗୋଟେ 2 ଘଣ୍ଟା କେତେବେଳେ ରାସ୍ତା ଅବରୋଧ ହୁଏ ସରକାରଙ୍କ କାନରେ ପହଞ୍ଚିଲେ କାଳେ ସରକାର ଶୁଣିବେ ସେଥିପାଇଁ ସେମାନେ ରାସ୍ତା ଅବରୋଧ କରୁଛନ୍ତି ଆଜ୍ଞା ଆପଣ ବି ଦେଖୁଛୁ ସାମିଲ ହୋଇଛନ୍ତି ବନ୍ଦରେ କ'ଣ ମୁଖ୍ୟ ଦାବି ରହିଛି ଆପଣମାନଙ୍କର ଦେଖନ୍ତୁ ମୁଖ୍ୟ ଦାବି ତ ବହୁତ ଗୁଡ଼ା ଅଛି କିନ୍ତୁ ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ଆସିଲେ ରେଳର କଲେ ଏଇଥିପାଇଁ ଦୀର୍ଘ 2012 ମସିହାରୁ ଆମର ଆନ୍ଦୋଳନ ଚାଲିଅଛି କଣ୍ଟିନ୍ୟୁଅସ୍ ଚାଲିଅଛି ସରକାରଙ୍କ ସହିତ ଆମେ ବସୁଛେ ଜିଲ୍ଲା ପ୍ରଶାସନଙ୍କ ସହିତ ବସୁଛେ ରେଲୱେ ଅଥରିଟିଙ୍କ ସହିତ ବସିଛେ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କ ସହିତ ବସିଛେ ସେମାନଙ୍କ ଭିତରେ ମୂଲଚାଲ ହୋଇପାରୁନାହିଁ କେଟା ନ୍ୟାସନାଲ୍ ହାଇୱେ କରିବ କେଟେ ରେଲୱେ କରିବ ଏଠି ଆର ବି ଆମର ଡିମାଣ୍ଡ କଣ୍ଟିନ୍ୟୁ 2012ରୁ 2021 ପର୍ଯ୍ୟନ୍ତ ଚାଲିଅଛି ମାନେ ଏଠି ଓଭରବ୍ରିଜ୍ ହେଉ ଏଠି ହେଉଛି ଟ୍ରାଫିକ୍ର ବ୍ୟବସ୍ଥା ହେଉ ଆଉ ଏଠି ହେଉଛି ଇଏ ଡ୍ରେନେଜ୍ର ବ୍ୟବସ୍ଥା ହେଉ କିନ୍ତୁ କୌଣସି କିଛି ଆଜି ପର୍ଯ୍ୟନ୍ତ ସେମିତି ପଦକ୍ଷେପ ସରକାର ତରଫରୁ ନେଉନାହାନ୍ତି କାହିଁକି ନେଉନାହାନ୍ତି ଜନସ୍ୱାର୍ଥକୁ ଦେଖିକି ଯଦି ସରକାର ପଦକ୍ଷେପ ନିଅନ୍ତି ତାହେଲେ ଦେଖନ୍ତୁ ଜୀବନ ଆଉ ଜୀବିକା ଜୀବନ ଅଛି ମାନେ ଜୀବିକା ଅଛି ଜୀବିକା କରତେ ଗଲେ ଲୋକ ଏଠି ଆକ୍ସିଡେଣ୍ଟ ହେବେ ଏଇଠି ମରିବେ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି 37-38ଟା ଆକ୍ସିଡେଣ୍ଟ ହେଇକି ଏଠି ମୃତ୍ୟୁବରଣ କଲେଣି ସରକାର ଶୁଣୁନାହାନ୍ତି ସେଇଥିପାଇଁ ଆମର ଏ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ ଯେତେ ପର୍ଯ୍ୟନ୍ତ ଆମକୁ ଆସିକି ଏଠି ଆମ ସାଙ୍ଗରେ ବସିନାହାନ୍ତି ରିଟିନ୍ କିଛି ଦେଉନାହାନ୍ତି ଆମେ ସେତେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ ଦେଖୁଛନ୍ତି ଯେଉଁଭଳି ଏବେ ବାମପଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ କଥା ଶୁଣୁଥିଲେ ଏବଂ ସାଧାରଣ ଲୋକ ଜନତାଙ୍କ କଥା ମଧ୍ୟ ଶୁଣୁଥିଲେ ଦୀର୍ଘ 8 ବର୍ଷ ଧରି ସେମାନେ ଆନ୍ଦୋଳନ କରୁଛନ୍ତି ଯେ କି ବାମପଦାଠାରେ ଏକ ଓଭରବ୍ରିଜ୍ ସହିତ ରେଳ ଲାଇନ୍ ଯୋଗ ଆଜି ତା'ର ମରାମତି ଦାବି କରୁଛନ୍ତି ସରକାର ଏ କଥାକୁ ଶୁଣୁନାହାନ୍ତି ଅର୍ଥାତ୍ ରେଳ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଭିତରେ ତାଳମେଳ ରହୁନାହିଁ ଏବଂ ତାହା ସହିତ ଜିଲ୍ଲା ପ୍ରଶାସନ ବି ଏମାନଙ୍କୁ ସହଯୋଗ କରୁନାହିଁ ଆଉ ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେଇଛି ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଚେତାବନୀ ଦେଇ ସେ ଆନ୍ଦୋଳନକୁ ଜାରି ରଖିଛନ୍ତି ବାଲେଶ୍ୱର ବାମପଦାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍